ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ସଂଯୋଗ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍କୁ ଆପଣଙ୍କୁ ସ୍ୱାଗତ। ଆମେ କାଲି ଗତକାଲି ସ୍ୱାସ୍ଥ୍ୟ ରୋଗର ପାର୍ଟ ଟୁ, ମାନେ କିଛି ମାନେ ପାଠର କିଛି ମାନେ ପୃଷ୍ଠା ପଢ଼ିଥିଲେ। ଆଜି ଆଉ କିଛି ପୃଷ୍ଠା ବାକି ଅଛି, ଚାଲନ୍ତୁ ପଢ଼ିବା। ଦେଖ, ଜନ୍ମର 10 ବର୍ଷ ମଧ୍ୟରେ କେଉଁ କେଉଁ ଟୀକା ନେବା ପାଇଁ ଉଚିତ? ଦେଖ, ବୟସ କ'ଣ? ଜନ୍ମ ସମୟରେ କେଉଁ ଟୀକା ଦିଆଯାଇଥାଏ? ବିସିଜି ଓ ପୋଲିଓ ଓ ମାତ୍ରା। ଠିକ୍ ଅଛି। କେଉଁ ରୋଗ ପାଇଁ? ଯକ୍ଷ୍ମା ଓ ପୋଲିଓ ରୋଗ ପାଇଁ। ଜନ୍ମର ଏକ ମାସ ପରେ ଡିପିଟି ଏକମ, କେଉଁ ରୋଗ ପାଇଁ? ଡିପଥେରିଆ, ଲହରା, ଧନୁଷ୍ଟଙ୍କାର। ଜନ୍ମ ସମୟରେ ନ ନେଇଥିଲେ ପୋଲିଓ ଏକମ, ହେପାଟାଇଟିସ୍ ଏକମ, କେଉଁ ରୋଗ ପାଇଁ? ପୋଲିଓ ଓ ହେପାଟାଇଟିସ୍ ପାଇଁ। ଜନ୍ମର 2 ମାସ ପରେ ଡିପିଟି ଦ୍ୱିତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ଦ୍ୱିତୀୟ, କେଉଁ ରୋଗ ପାଇଁ? ଦେଖ, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ହେପାଟାଇଟିସ୍ ରୋଗ ପାଇଁ। ଜନ୍ମର 3 ମାସ ପରେ କେଉଁ ଟୀକା ଦିଆଯାଇଥାଏ? ଡିପିଟି ତୃତୀୟ, ପୋଲିଓ ଦ୍ୱିତୀୟ, ହେପାଟାଇଟିସ୍ ବି ତୃତୀୟ, କେଉଁ ରୋଗ ପାଇଁ? ଡିପଥେରିଆ, ଲହରା କାଶ, ପୋଲିଓ, ହେପାଟାଇଟିସ୍। ଜନ୍ମର 9 ମାସ ଓ 12 ମାସ ମଧ୍ୟରେ କେଉଁ ଟୀକା ଦିଆଯାଇଥାଏ? ମିଳିମିଳା, ଭିଟାମିନ୍ ଏ ଏକମ ପାନ। ତାପରେ କେଉଁ ରୋଗ ପାଇଁ? ରୋଗ ହେଉଛି ମିଳିମିଳା ଆଉ ଅନ୍ଧାରକଣା। ଦେଖ, ଜନ୍ମର 16 24 ମାସ ମଧ୍ୟରେ ଡିପିଟି ବୁଷ୍ଟର, ପୋଲିଓ ବୁଷ୍ଟର, diphtheria, କେଉଁ ରୋଗ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ଓ ପୋଲିଓ। ଦେଖ, ଶିଶୁକୁ ଯଦି 5 ବର୍ଷ ହେଲେ କେଉଁ ଟୀକା ଦିଆଯାଇଥାଏ? ଡିଟି, କେଉଁ ରୋଗ ପାଇଁ? ଡିପଥେରିଆ, ଟିଟାନସ୍। 10 ବର୍ଷ ହେଲେ ଟିଟି ଦିଆଯାଇଥାଏ ଟୀକା, ଆଉ କେଉଁ ରୋଗ ପାଇଁ? ଟିଟାନସ୍। 16 ବର୍ଷର ଟିଟି ଦିଆଯାଇଥାଏ, ରୋଗ ପାଇଁ କ'ଣ? ଟିଟାନସ୍। ଏଇସବୁ କ'ଣ ଟୀକା ଛୋଟ ପିଲାମାନଠୁ କ'ଣ ଜନ୍ମ ହେବାଠୁ 16 ବର୍ଷ ପର୍ଯ୍ୟନ୍ତ ଟୀକା ନିଆଯାଇଥାଏ। ସେଥିପାଇଁ ସମସ୍ତେ କ'ଣ ଏ ଟୀକା ନେବା ଆବଶ୍ୟକ ଅଟେ। ତାପରେ ଦେଖ ପିଲାମାନେ, କ'ଣ ପଢ଼ିବା? ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା କିପରି? ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ଅଟେ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମାନଙ୍କର ଗୋଟେ ବଂଶବୃଦ୍ଧି ରଖିବାକୁ ପଡ଼ିବ। ଆମେ ଯଦି ସଂକ୍ରମିତ ହେଉଛି, ଏ ସଂକ୍ରାମକ ରୋଗରୁ ରକ୍ଷା କିପରି ପାଇବା ପାଇଁ ଆମକୁ କ'ଣ ସଫେଇ ମାନେ ମାନେ ତାଙ୍କ ଯେଉଁ ସଂକ୍ରାମକ ଯେଉଁ ଜୀବାଣୁମାନଙ୍କ କ'ଣ ବଂଶବୃଦ୍ଧି ରଖିବା ପାଇଁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ? କ'ଣ ସବୁ ଜାଗା ସଫେଇ ରଖିବାକୁ ପଡ଼ିବ, ମାନେ ସବୁ ଆମ ନିଜ ପରିବେଶକୁ ସଫା ରଖିବାକୁ ପଡ଼ିବ। ଦେଖ, ତେଣୁ ଆମ ଘର ଚାରିପାଖକୁ କ'ଣ କରିବା, ସଫାସୁତୁରା ରଖିବା ଆବଶ୍ୟକ ଅଟେ। ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଉପଯୁକ୍ତ ସଫେଇ ହେଲେ ପରିବେଶ କ'ଣ ସୁସ୍ଥ ରହିବ ଓ ସମସ୍ତେ ସଂକ୍ରାମକ ରୋଗରୁ କ'ଣ ରକ୍ଷା ପାଇବେ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ ହିଁ କରିବା ଉଚିତ। ତୁମେ ତୁମ ଅଞ୍ଚଳରେ ଲୋକମାନଙ୍କୁ ନେଇ ଏହି ବିଷୟରେ କୁହ। ଆଉ କ'ଣ କରିବ? କିପରି ସଂକ୍ରାମକ ରୋଗ ନ ବ୍ୟାପିବ, ସମସ୍ତଙ୍କ ପାଖକୁ ନ ଯିବ, ସେଥିପାଇଁ କ'ଣ ଆମକୁ ପରିବେଶକୁ ସଫା ରଖିବା ଆବଶ୍ୟକ ଅଟେ। ଆମେ କ'ଣ ଶିଖିଲେ? ଦେଖ, ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଶିଖିଲେ, ଆମ ଖାଦ୍ୟରେ ଖାଦ୍ୟସାର ଅଭାବ ହେଲେ ଖାଦ୍ୟ ଆମେ ଖାଦ୍ୟଜନିତ ରୋଗରେ ପୀଡ଼ିତ ହୋଇଥାଉ। କ୍ୱାସିଓରକର ଓ ମାରାସ୍ମସ୍ ଅପପୁଷ୍ଟିଜନିତ ରୋଗ ଅଟେ। ଯେଉଁ ରୋଗ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଇଥାଏ। ସଂକ୍ରାମକ ରୋଗ ଜୀବାଣୁ ଓ ଭୂତାଣୁମାନଙ୍କ ମଧ୍ୟରେ ହିଁ ସୃଷ୍ଟି ହୋଇଥାଏ। ସଂକ୍ରାମକ ରୋଗ ଗୁଡ଼ିକ ପ୍ରତ୍ୟକ୍ଷ ବାୟୁ, ଦୂଷିତ ଖାଦ୍ୟ ଓ ଜଳ ଓ କୀଟପତଙ୍ଗ ଓ ବିଭିନ୍ନ ପ୍ରାଣୀମାନଙ୍କ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗକୁ ରୋକିବାର ଉପାୟ ଗୁଡ଼ିକ ହେଲା ଜୀବାଣୁର ବଂଶବୃଦ୍ଧିକୁ ରୋକିବା, ଅସୁସ୍ଥ ଲୋକଙ୍କ ଠାରୁ ରୋଗମୁକ୍ତ ସୁସ୍ଥ ଲୋକଙ୍କୁ ସଂକ୍ରମଣ ରୋକିବା, ପ୍ରତିଷେଧକ ଟୀକା ନେବା ଓ ଗୋଷ୍ଠୀ ସଫେଇ କରି ପରିବେଶକୁ ପରିଷ୍କାର ରଖିବା। ପିଲାମାନେ, ପାଠଟି ସରିଲା। ଯାହାକୁ ଯାହା ବୁଝୁନି, ମୋତେ ପ୍ଲିଜ୍ କହିବ। ମୁଁ ନହେଲେ ନେକ୍ସଟ ଟାଇମ୍ ତୁମକୁ ପୁଣି ପଢ଼େଇବି। କେଉଁ ୱାର୍ଡ଼, ମାନେ କେଉଁ ପାରାଗ୍ରାଫ ତୁମ ବୁଝୁନି, ମୋତେ ଦୟାକରି କହିବ। ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଆପଣ ଯଦି ଓଏଭି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ମୋତେ କମେଣ୍ଟ କରିକି କୁହ, "ମ୍ୟାଡ଼ାମ୍, I M interest ଅଛି" କୁହ ପଢ଼ା ପାଇଁ। ଯଦି ଯଦି ମନେକର ଆପଣ ଚାହୁଁଛନ୍ତି ଏ ବର୍ଷ ଆଦର୍ଶ ଓଏଭି ପାଇଁ ପ୍ରିପାରେସନ୍ ହେବେ, ତେବେ କ'ଣ ମୋ ନମ୍ବର, ମୁଁ କଣ୍ଟାକ୍ଟ ନମ୍ବର ଦେଇଥିବି, ଲିଙ୍କ୍ ବି ତଳେ ଦେଇଛି। ଏ ଲିଙ୍କ୍ କ'ଣ, ଏ ଲିଙ୍କ୍ରେ ତୁମେ ଜଏନ୍ ବି ହେଇପାରିବ। ତୁମ ସବୁ ଫ୍ରି ମେଟେରିଆଲ୍ ମିଳିବ। ସେ ମାନେ ସଂଯୋଗ ଏଜୁକେସନ୍ରେ ତୁମକୁ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ମିଳିବ, ତୁମକୁ ଟେଷ୍ଟ ସିରିଜ୍ ମଧ୍ୟ ମିଳିବ, ତୁମେ ଏକ୍ଜାମ୍ ବି ଦେଇପାରିବ। ସବୁ ସୁବିଧା ମଧ୍ୟ ଏଥିରେ ଅଛି। କିଛି ମାନେ ଅଧିକ ଟଙ୍କା ନୁହେଁ, ପର୍ ମନ୍ଥ ସବୁ 125 ରୁପିସ୍। ଆଉ ଏତିକି। ଆଉ ଯାହା ମଧ୍ୟ କିଛି ଯଦି ବୁଝାବୁଝି ପଡ଼ୁନି, ଯଦି କ'ଣ ହେଉନି ବେଲେ, ମୋତେ କମେଣ୍ଟରେ କହିବ, ମୁଁ ତୁମକୁ ସବୁ ବୁଝେଇ ଦେବି। Thank you.